Hi guys, welcome to our channel. Jai Jagannath. Aaj ami samaste jauchu. Nahi, aaj samaste aschanti ta ami boliya pani jauchu. Aaj khulidi mandira. Bahut din pare gote long ek sangre hobo ta long vlog gote kariya ko bhablu. Ami ta daily daily ek sangre hei parnu ta kori parnu. Aaj ami samaste ekadi acha ta ami samaste jibu aaj boli. To chalantu dekhiba ki ke jauchu ta ami sangre. Ye la pani. ये भी जाऊँ छे आम ग्रुप रो स्पेशल मेंबर देखा डी का मुँह गोपा सुंदरी नाली बत्ती नाली बत्ती पिकनिक जाऊ छी पिकनिक जाऊ छ ओ वाओ पूरी साइड रे क्लिप देखो ए के इरे देखता हाथ में आ फोनी को दे दे ताकू मैच करियो तू इडा पिंचू मु ये ना गोड़ गोड़ानी अच्छी हो पेट्रोल पकेवा को आसु केते भीड़ They don't have to say it. जंगल ही जंगल है देखो रंगीन को देखो कौन है अरे सी आउ जणे आम देखे पूजा ये पानी बोचे मेन जगह आग को अच्छी पानी बही बही आड़े आस मंदिर जा समस्त आसते पूजा करने सेपटे है वाटरफॉल टा दूर रू तो देखा जा तो। एपटे है तो शिवंकर पूजा हुए आपटे है पार्वती आठ है वाटरफॉल मैंने सब दर्शन करके आ सारे आम सब दर्शन करदेलु पाद पाला लाज लगे एक्चुअली बर्षा दिन जेहेतु से बेस बेस पा पड़ी
ଚାଲ ଏମିତି ଯିବା ପାଖକୁ। ଯେଉଁମାନେ ବି ଅନୁଗୁଳ ସାଇଡ଼ର ସେମାନେ ତ ସମସ୍ତେ ଜାଣିଥିବେ ଆଉ ଆସିବି ଥିବେ, ଆଉ ଆମ କେଉଁଝରରେ ବି ତ ଲୋକ ଜାଣିଛନ୍ତି ଖୁଲୁଡ଼ି ଅବଶ୍ୟ। ତ ଯେଉଁମାନେ ବି ଆସିନାହାନ୍ତି ସମସ୍ତେ ଆସିକି ଏନ୍ଜୟ କରିପାରିବେ। ବର୍ଷାରେ ମୋ ପାଟିରେ ସରି ପାଣିରେ ମୋ ପାଟିଟା ଶୁଣା ହେଇଯାଉନଥିବ, ସିଏ ଭାବୁଛି ମୁଁ ତାର ଭିଡ଼ିଓ ବନାଉଛି, ଦେଖିଲା ବେଳେ ବନାଉନି ମୁଁ। ବହୁତ ଭଲ ୱାଟରଫଲ, ଗୋଟେ ଛୋଟ ୱାଟରଫଲଟା କିନ୍ତୁ ବହୁତ ଭଲ। ସେପଟେ ମନ୍ଦିର, ସେପଟେ ନାହିଁ ପାଣିରେ ଖେଳୁଛି ଛୋଟ ଛୁଆଙ୍କ ବେଳେ, ସେ ଶୁଣୁନି ଟୋଟାଲି। ଫଟୋ ଉଠଉନି, ଇଏ ହେଲେ ଆମ ଗ୍ରୁପ୍ ର ମହାନ ବ୍ୟକ୍ତି ଦି ଜଣ ହେଲା, ଆଉ ଇଏ କାଙ୍ଗାଳିଆ ଦିଟା ଆଉ ହଉଛୁ। ଏକ ଦେଖ ଦେଖ ବର୍ଷା ହେଲାଣି, ବିକଳ ବିକଳ ଦଳ ଦେଖ, ଖାଲି ଫଟୋ ଉଠା ଖୋରା ଦିଟା ଦେଖୁନ। କୁଆଡ଼େ ଦୌଡ଼ି ବୋଲି ଯା, ଏଇ ସହ ନେଇଗଲେ ରେ ଭଗବାନ। କଣ ହଉଛନ୍ତି ଏମିତି ତ କେ ମାପ୍ରି ଭଗବାନ, ପୁରା ଭିଜିଗଲା ଭିତରେ। ସେ ଭିଡ଼ିଓ ବନେଇବ କହିଥିଲା, ସରିଗଲା ତାର ସବୁ ଭିଡ଼ିଓ ବନେଇବା।
ଏମାନେ ପୁରା ଉଦାସ ଲିଟିର ପାଣି କେମିତି ଲାଗିଲା ଲାଗୁଛି ବେ ପାଣି ଭଲ ଲାଗୁନି ଏଇନା ଚିପଚିପା ଲାଗିବ କାଲି ଚଳିବ ଦିନେ ତ ଭକ୍ତ ମାନେ ଦର୍ଶନ କେମିତି ହେଲା ଏମାନେ ହଉଛନ୍ତି ବଡ ଭକ୍ତ ହେଲା ଆଗରେ ହେଲେ ଗାଧେଇକିନା ତାପରେ ଦର୍ଶନ କରିଦେବେ ରାସ୍ତା ଖାଦ୍ୟ ଚାଲ ଚାଲ କଣ କହୁଛୁ ମାତାଜୀ କେଁ ସହିତ ବାହାଘର ହବାକୁ ଭାଇ ପୁଅ ମିଳୁନାହାନ୍ତି ଦର୍ଶନ ବି ସରିଗଲା ହେଇନା ଆମେ ଖାଇବା ବି ନେଇକି ପଳେଇ ଆସିଲୁ ସକାଳୁ କେହି କିଛି ବି ଖାଇନୁ ତ ଖାଇ ଖାଇକା ଯିବୁ ଆଉ ଚିପିସ୍ ବିଲକୁଲ ପକେଇବନି ମୋ ବାପା ପିଟିବେ ବୋଉ ମାରିବ ସେଇଆ ଚଲେଇ ତ ଆସେନି ଷ୍ଟାଇଲ ମାରି ନେଇକି କହିଛୁ
ଥା ଧରି ଥା ଦେଖେ ଆଜି ଗୁରୁବାରଟା ମୋର ଥିଲେ ଖାଇବା ନ ଦେଇ ଦେ ବ୍ଲଗଟା ମୁଁ ଷ୍ଟାର୍ଟ ବି କରିଥିଲି ଆଉ ଏଇନା ଏଣ୍ଡ କରିବା ଟାଇମ୍ ବି ପଳେଇ ଆସିଲା ବର୍ଷା ହେଉଛି ଦେଖନ୍ତୁ ତାର ଛତା ବର୍ଷା ହେଉଛି ବୋଲି ଛତା ଧରିକି ସେ ଆସିଛି ଆମକୁ ଛାଡ଼ିବା ପାଇଁ ଆଉ ଆମେ ବୁଲାବୁଲି ସରିଗଲା ଆମର ସମସ୍ତେ ଏଇନା ଘରକୁ ପଳେଇବ ନିଜ ନିଜର ପୂଜା ପଳେଇଲା ସମସ୍ତେ ଏତେ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ ଆଉ ଆମର 500 ସବସ୍କ୍ରାଇବର ବି କମ୍ପ୍ଲିଟ ହେଇଛି ଆଜି ଆଉ ଗୋଟେ କଥା ଭିଡ଼ିଓଟାକୁ ସ୍କିପ୍ କରିବେନି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହଁ ସମସ୍ତେ ଦେଖିବେ ଆଉ ଯେମିତି ଭଲ ପାଇବା ଦୋସ୍ତି ସେମିତି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ ରହୁଛୁ ନେକ୍ସଟ ବ୍ଲଗ୍ରେ ଦେଖା ହେବ